ପୁଅ ଆଉ ଝିଅ ପରସ୍ପରକୁ ବହୁତ ଭଲ ପାଉଥିଲେ। ହଠାତ୍ ଝିଅଟିର ବାହାଘର ଠିକ୍ ହେଲା ଆଉ ସେ ବାହା ବି ହେଇଗଲା। କିନ୍ତୁ ଏ କଥା ପୁଅ ସହିପାରିଲାନି। ସେ ଫାଶୀ ଦେଇ ମରିବାକୁ ଟ୍ରାଏ କରୁଥିଲା। ସେ ସମୟରେ ତା ବାପା ତାକୁ ଦେଖିଦେଲେ ଆଉ ପଚାରିଲେ ପୁଅରେ ତୁ ଏମିତି କ'ଣ ପାଇଁ କରୁଛୁ? ତାପରେ ସେ ପୁଅଟି କହିଲା ମୋ ଗାର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ପଳେଇଛି, ସେଥିପାଇଁ ମୁଁ ଏମିତି କରୁଛି। ତାପରେ ତା ବାପା କହିଲେ ହଉ ଠିକ୍ ଅଛି, ତୁ ଏଇ ରୁମ୍ରେ ଫାଶୀ ଦେଇଦେ, ମୁଁ ଯାଉଛି ଆର ରୁମ୍ରେ ଫାଶୀ ଦେଇଦେବି। ପିଲାଟି କିଛି ବୁଝିପାରିଲାନି। ତାପରେ ପଚାରିଲେ ବାପା ଏମିତି କ'ଣ ପାଇଁ କହୁଛ? ତାପରେ ତା ବାପା କହିଲେ ପୁଅରେ ତୋ ମା ଯେତେବେଳେ ମରିଯାଇଥିଲା ମୋତେ ସମସ୍ତେ କହିଲେ ତମେ ଆଉ ଗୋଟେ ବାହା ହେଇଯାଅ, କାହିଁକିନା ଜୀବନ ବଞ୍ଚିବାକୁ ହେଲେ ଜଣେ ଲାଇଫ୍ ପାର୍ଟନର ନିହାତି ଦରକାର। କିନ୍ତୁ ମୁଁ ସମସ୍ତଙ୍କୁ କହିଥିଲି ମୋର ଗୋଟେ ଲାଇଫ୍ ପାର୍ଟନର ସିନା ମୋତେ ଛାଡ଼ିକି ପଳେଇଲା, କିନ୍ତୁ ଆଉ ଗୋଟେ ଲାଇଫ୍ ପାର୍ଟନର ଏପର୍ଯ୍ୟନ୍ତ ମୋ ସାଥିରେ ଅଛି। ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ତୋର ମୁହଁକୁ ଦେଖିକି ବଞ୍ଚି ଆସିଛି। ମୁଁ ଭାବୁଥିଲି ସବୁ ଭଲ ପାଇବା ମୁଁ ମୋ ପୁଅକୁ ଦେଇଛି ବୋଲି। ମୁଁ ଭାବୁଥିଲି ମୋ ପୁଅର ସବୁ ଇଚ୍ଛାକୁ ମୁଁ ପୂରଣ କରିଛି ବୋଲି, କିନ୍ତୁ ସେଇଟା ମୋର ଭୁଲ ଧାରଣା ଥିଲା। ଗୋଟେ ଝିଅ ତ ଜୀବନରେ ଆସିକି ଯେତିକି ଭଲ ପାଇବା ଦେଇଛି ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଦେଇପାରିଲିନି। ଦିକ୍ ମୋ ବାପ ପୁଣିଆକୁ ତୁ ବି ମରିଯା, ମୁଁ ବି ମରିଯାଉଛି। ତାପରେ ପୁଅଟି କହିଲା ତମ ଭଲ ପାଇବା ଆଗରେ ଏମିତି ହଜାର ଝିଅଙ୍କୁ ଭଲ ପାଇବାକୁ ମୁଁ ଗୋଡ଼ରେ ଆଣିଦେବି। କହିବାର ଅର୍ଥ ଏଇଆ ସାଙ୍ଗମାନେ, ଯିଏ ଆମକୁ ଭଲ ପାଉନି ତା ପାଇଁ ଆମେ ମରିବାକୁ ପଳାଉଛୁ, ତ ଯିଏ ଆମକୁ ଭଲ ପାଉଛି ତା ପାଇଁ କ'ଣ ଆମେ ବଞ୍ଚିପାରିବାନି? ଯିଏ ଆମକୁ ଛାଡ଼ିକି ଯାଉଛି ତା ପାଇଁ ଆମେ ମରିବାକୁ ପଳାଉଛୁ, ତ ଯିଏ ଆମ ସାଥିରେ ଅଛି ତା ପାଇଁ କ'ଣ ଆମେ ବଞ୍ଚିପାରିବାନି?